ମା ରାମଚଣ୍ଡୀଙ୍କ ପୀଠ ଆମ ଘରଠାରୁ ପ୍ରାୟ 25 କିଲୋମିଟର ଦୂରରେ। ଭୋଜି କରିବା ପାଇଁ ଭଲ ସ୍ଥାନଟିଏ କହିଲେ ଚଳେ। ଚାରିପାଖରେ ଏତେ ଗଛ ଥିଲା ଯେ ଦ୍ୱିପହରେ ବି ଥଣ୍ଡା ଲାଗୁଥାଏ। ଆମେ ଏତେ ଏକ୍ସାଇଟେଡ୍ ଥିଲୁ ଯେ ଭୋଗ ନ କିଣି ମାଆକୁ ଦର୍ଶନ କରିବାକୁ ପଳେଇଥିଲୁ। ପୁଣି ଫେରିକି ଆସିକି ଭୋଗ କିଣିକି ନେଇକି ଯାଇଥିଲୁ। ସାଇଡ଼ରେ ଦେଖାଯାଉଥିବା ସିଂହଗୁଡ଼ିକ କୁଆଡ଼େ ଭକ୍ତମାନଙ୍କ ମାନସିକ ପୂରଣ ପରେ ଦାନ କରାଯାଏ। ଆମେ ଦେଖିଥିଲେ ତଳେ ଛୋଟ ଛୋଟ ବାଘ ଓ ବଳଦ ଥିଲେ, ଉପରେ କିନ୍ତୁ ଏହା ବଡ଼ ଆକାରରେ ଅଛି। ପୂର୍ବ ଭିଡ଼ିଓରେ ତ ବାଘ ବଳଦ କଥା କହିଥିଲି, ଆଜି ଆଉ ଗୋଟିଏ କିମ୍ବଦନ୍ତୀ କହୁଛି। ପଥର ରୂପରେ ଥିବା ମା ଓ କୟାଁ ଗଛର ପୁରାତନ କିମ୍ବଦନ୍ତୀ ରହିଛି। ପ୍ରଥମେ କୁଆଡ଼େ କୟାଁ ଗଛ ଓ ପଥର ଛୋଟ ଛୋଟ ଆକାରର ଥିଲେ। କୟାଁ ଗଛ ବଢ଼ିବା ସହିତ ପଥର କୁଆଡ଼େ ବଢ଼ିବାକୁ ଲାଗିଥିଲା। ଫଳରେ ପୂଜାରୀକୁ ପୂଜା କରିବାରେ ଅସୁବିଧା ହେଲା। ସେ ବିରକ୍ତ ହୋଇ ମାଆଙ୍କୁ କୁଆଡ଼େ ଚାପୁଡ଼ାଟେ ପକାଇ ଦେଇଥିଲା। ସେହିଦିନଠାରୁ ଉଭୟ କୟାଁ ଗଛ ଓ ପଥର ବଢ଼ିବା ବନ୍ଦ କରିଦେଇଥିଲେ। ଭିଡ଼ିଓରେ ସିନ୍ଦୁର ଲିପା ଯାଇଥିବା ଜାଗାଟି କୁଆଡ଼େ ଚାପୁଡ଼ାର ଚିହ୍ନ ଅଟେ। ଗଛରେ ବନ୍ଧାଯାଇଥିବା ପତନି ଗୁଡ଼ିକ କୁଆଡ଼େ ମାନସିକର ପତନି। ମାନସିକ କରି ପତନି ବାନ୍ଧିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନ୍ଦିରର ପଛପଟର ଭ୍ୟୁ ବହୁତ ସୁନ୍ଦର ଥିଲା। ଉଠେଇବା ପାଇଁ ଏହା ଉପଯୁକ୍ତ ସ୍ଥାନ ଥିଲା। ଜାଗାଟି ଏତେ ଶାନ୍ତିପୂର୍ଣ୍ଣ ଥିଲା ଯେ ଆସିବାକୁ ଇଚ୍ଛା ହେଉନଥିଲା।